କେନ୍ଦୁଝର ଡିଏମ୍ଏଫ୍ ଦୁର୍ନୀତି, ସିଏଜି ତନାଘନା, ଯାଞ୍ଚ ହେଉଛି କାଗଜପତ୍ର। ଏହା ମାସେ ଯାଏ ଚାଲିବ ଅଡିଟ୍। ବିଳମ୍ବରେ ହେଉ ପଛେ କେନ୍ଦୁଝର ଡିଏମ୍ଏଫ୍ ଦୁର୍ନୀତିର ସିଏଜି ଅଡିଟ୍ ଆରମ୍ଭ ହୋଇଛି। ଏହି ଅଡିଟ୍ ପ୍ରାୟ ଏକ ମାସ ଧରି ଚାଲିବ। ଅଡିଟ୍ରୁ ଦୁର୍ନୀତିର ଅନେକ ତଥ୍ୟ ସାମ୍ନାକୁ ଆସିବ। ଏବେ ଡିଏମ୍ଏଫ୍ ପାଣ୍ଠିର ଜମା ଅର୍ଥ ଓ ଖର୍ଚ୍ଚ ବିବରଣୀ ସଂଗ୍ରହ ସହିତ ଏ ସମ୍ପର୍କିତ କାଗଜପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଅଡିଟ୍ ଆରମ୍ଭ ହେବା ପରେ ଏହି ଅର୍ଥକୁ ରାଜା ମହାରାଜା ଭଳି ଅପବ୍ୟୟ କରିଥିବା କିଛି ପୂର୍ବତନ ଜିଲ୍ଲାପାଳ ଅଧିକାରୀଙ୍କ ଅକଳ ଗୁଡୁମ ହୋଇସାରିଛି। ସୂଚନା ଅନୁସାରେ 2015-16 ମସିହାରୁ ଆରମ୍ଭ ହୋଇଥିବା କେନ୍ଦୁଝର ଡିଏମ୍ଏଫ୍ର ପରିଚାଳନା ଦାୟିତ୍ୱ ୟାଣ୍ଡ ୱାଇ ନାମକ ଏକ ସଂସ୍ଥା ବୁଝୁଛି। ଏହି ସଂସ୍ଥା ପରିଚାଳନା କରିବା ଭିତରେ ସ୍ଥାନୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଏହାର ଅଡିଟ୍ କରାଯାଇଥିଲା। 2015-16ରୁ 2017-18 ତିନି ଆର୍ଥିକ ବର୍ଷର chartered firm Samal and associates audit କରିଥିବା ବେଳେ 2018-19 ଫାର୍ମ ଓ 2019-20ର ନାଗ ଆଣ୍ଡ ଆସୋସିଏସନ୍ ଫାର୍ମ ଡିଏମ୍ଏଫ୍ ପାଣ୍ଠିର ଅଡିଟ୍ କରିଥିଲେ। ସମ୍ବାଦରେ ଏକାଧିକ ତଥ୍ୟ ସମ୍ବଳିତ ଖବର ପ୍ରକାଶ ପରେ ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଗତ ଜୁନ୍ ମାସରେ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ପି କେ ମହାକୁଡ଼ ଆକାଉଣ୍ଟସ୍ ଜେନେରାଲଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଜଣାଇଥିଲେ। ଚିଠି ନମ୍ବର 1936ରେ ଦର୍ଶାଇଥିଲେ କି ସିଏଜି ଦ୍ୱାରା ଡିଏମ୍ଏଫ୍ ଟ୍ରଷ୍ଟର ଅଡିଟ୍ ସହିତ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ମଧ୍ୟ ଅଡିଟ୍ ହେବ ଏବଂ ଏଥିପାଇଁ ଡିଏମ୍ଏଫ୍ ଟ୍ରଷ୍ଟର ଅଧ୍ୟକ୍ଷଙ୍କୁ ନେଇ ଏକ ଏଣ୍ଟ୍ରି କନଫରେନ୍ସ ପାଇଁ ଚିଠି ଲେଖିଥିଲେ। ସାଧାରଣତଃ ସିଏଜି ଅଡିଟ୍ ପୂର୍ବରୁ ଏକ ଏଣ୍ଟ୍ରି କନଫରେନ୍ସ କରାଯାଇଥାଏ, ଯେଉଁଥିରେ ବିଭାଗୀୟ ମୁଖ୍ୟ ବା ଜିଲ୍ଲାପାଳମାନେ ଯୋଗଦେଇ ଅଡିଟ୍ ସମ୍ପର୍କିତ ଆଲୋଚନା କରିଥାନ୍ତି। ଇତିମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଏଣ୍ଟ୍ରି କନଫରେନ୍ସିଂ ସରିଯାଇଥିବାରୁ ଖୁବ୍ ଶୀଘ୍ର କେନ୍ଦୁଝର ଡିଏମ୍ଏଫ୍ର ସିଏଜି ଅଡିଟ୍ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି।